କବିତାର ଶୀର୍ଷକ ନାରୀଟିଏ। ନାରୀଟିଏ ସ୍ୱପ୍ନ ଖୋଜୁଛି ସ୍ୱାଧୀନତାର ମଶାଲ ଜାଳି ରାଜପଥର କୋଳାହଳରେ। ନାରୀଟିଏ ସ୍ୱପ୍ନ ଖୋଜୁଛି ସ୍ୱାଧୀନତାର ମଶାଲ ଜାଳି ରାଜପଥର କୋଳାହଳରେ। ତା ପଛରେ ଘୁରି ବୁଲୁଛି ଦୁର୍ଦ୍ଧର୍ଷ ଧର୍ମାନ୍ଧମାନଙ୍କ ଶୀତଳ ମୃତ୍ୟୁର କୋମଳ ଫାଶଟେ ଦେଶ ଦେଶାନ୍ତର ହେଇ। ତା ପଛରେ ଘୁରି ବୁଲୁଛି ଦୁର୍ଦ୍ଧର୍ଷ ଧର୍ମାନ୍ଧମାନଙ୍କ ଶୀତଳ ମୃତ୍ୟୁର କୋମଳ ଫାଶଟେ ଦେଶ ଦେଶାନ୍ତର ହେଇ। କଲମକୁ ବଲମ କରି, ଶବ୍ଦକୁ ବୋମା କରି, ଯୁଦ୍ଧମ ଦେହୀର ଡାକରା ଦେଇ ସତ୍ୟ ଓ ମଣିଷର ପୂଜା କରୁଥିବା ନାରୀଟିକୁ ଧରି ପେଶ କରିବେ ଧର୍ମ ଦରବାରରେ। କଲମକୁ ବଲମ କରି, ଶବ୍ଦକୁ ବୋମା କରି, ଯୁଦ୍ଧମ ଦେହୀର ଡାକରା ଦେଇ ସତ୍ୟ ଓ ମଣିଷର ପୂଜା କରୁଥିବା ନାରୀଟିକୁ ଧରି ପେଶ କରିବେ ଧର୍ମ ଦରବାରରେ। ଧର୍ମରକ୍ଷକ ବୋଲି ଡେଙ୍ଗୁରା ପିଟୁଥିବା ଧର୍ମାନ୍ଧମାନେ ତାର ବିଚାର କରିବେ। ଧର୍ମରକ୍ଷକ ବୋଲି ଡେଙ୍ଗୁରା ପିଟୁଥିବା ଧର୍ମାନ୍ଧମାନେ ତାର ବିଚାର କରିବେ। ଧର୍ମ ଓ କୋରାନର ଦ୍ୱାହି ଦେଇ ମାନବିକତାକୁ ହତ୍ୟା କରି ଚତୁରତାରେ ଢାଙ୍କି ଦିଆଯିବ ସତ୍ୟ ଓ କଲମର ବିଜୟକୁ, ମାନବବାଦକୁ ପରାଜୟର ମିଥ୍ୟା ଆବରଣ ଦଳେ। ଧର୍ମ ଓ କୋରାନର ଦ୍ୱାହି ଦେଇ ମାନବିକତାକୁ ହତ୍ୟା କରି ଚତୁରତାରେ ଢାଙ୍କି ଦିଆଯିବ ସତ୍ୟ ଓ କଲମର ବିଜୟକୁ, ମାନବବାଦକୁ ପରାଜୟର ମିଥ୍ୟା ଆବରଣ ତଳେ। ହାତରେ ହାତ ଛନ୍ଦି ଚାହିଁଥିବେ ସମାଜର ବୁଦ୍ଧିଜୀବୀମାନେ। ହାତରେ ହାତ ଛନ୍ଦି ଚାହିଁଥିବେ ସମାଜର ବୁଦ୍ଧିଜୀବୀମାନେ ଦଣ୍ଡ ବିଧାନର ରାୟକୁ। ହେଇପାରେ ନିର୍ବାସନ, ଆଜୀବନ କାରାଦଣ୍ଡ ଅବା ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରନ୍ତି ମହାମାନ୍ୟ ଧର୍ମାନ୍ଧ ସମ୍ରାଟ। ହେଇପାରେ ନିର୍ବାସନ, ଆଜୀବନ କାରାଦଣ୍ଡ ଅବା ମୃତ୍ୟୁଦଣ୍ଡରେ ଦଣ୍ଡିତ କରିପାରନ୍ତି ମହାମାନ୍ୟ ଧର୍ମାନ୍ଧ ସମ୍ରାଟ। ସମାଜର ବଡ଼ପଣ୍ଡା ଧର୍ମବକ ସାଜି ମଣିଷର ଜୀବନ କାଳକୁ, ସମାଜର ବଡ଼ପଣ୍ଡା ଧର୍ମବକ ସାଜି ମଣିଷର ଜୀବନ କାଳକୁ ଆଙ୍ଗୁଳି ଟିପରେ ହିସାବ କରୁଥିବା ସମାଜପତିମାନଙ୍କୁ ସତ୍ୟର ସ୍ୱରୂପ ଦେଖାଇ ଅସତ୍ୟର ମହାଦ୍ରୁମଟାକୁ କଲମ ମୁନରେ ଉଖାଡ଼ି ଫୋପାଡ଼ି ଦେବାର ଆତ୍ମସନ୍ତୋଷରେ ନିର୍ଭୀକ ହସ ହସୁଥିବ ନାରୀ ଜଣକ ଶେଷ ପ୍ରଶ୍ନର ଉତ୍ତରରେ ବି। ସମାଜର ବଡ଼ପଣ୍ଡା ଧର୍ମବକ ସାଜି ମଣିଷର ଜୀବନ କାଳକୁ ଆଙ୍ଗୁଳି ଟିପରେ ହିସାବ କରୁଥିବା ସମାଜପତିମାନଙ୍କୁ ସତ୍ୟର ସ୍ୱରୂପ ଦେଖାଇ ଅସତ୍ୟର ମହାଦ୍ରୁମଟାକୁ କଲମ ମୁନରେ ଉଖାଡ଼ି ଫୋପାଡ଼ି ଦେବାର ଆତ୍ମସନ୍ତୋଷରେ ନିର୍ଭୀକ ହସ ହସୁଥିବ ନାରୀ ଜଣକ ଶେଷ ପ୍ରଶ୍ନର ଉତ୍ତରରେ ବି ମସ୍ତକ ଉପରେ ଝୁଲୁଥିବ ଶାଣିତ କୃପାଣ, ମସ୍ତକ ଉପରେ ଝୁଲୁଥିବ ଶାଣିତ କୃପାଣ। ଧନ୍ୟବାଦ।